तो फ्रेंड्स सेटा हाटो एरिया टा एटा जेतु गोटे पब्लिक प्लेस पब्लिक एरिया तो एटी टिके लोकंकर नजर टा टिके बेसी पडे तनु ए जगह रे आमे बैनर टा मारिबा जो ओडिसा आदर्श विद्यालय बैनर टा आमे एटी मारिबा चिंता करलु हो मौसा आसु जी नाती नातुनी पिला माने जदी अछंती स्कूल रे पाठ पढछंती इंग्लिश मीडियम फ्री एजुकेशन तांकु देबे षष्ठ रु आरंभ होची द्वादश रे सरुची प्लस 2 वळिया कॉलेज हला तनु ऑनलाइन अप्लाई करियार अछि बुझिले आदर्श विद्यालय रे एंट्रेंस पिला करो जो पिला फाइव क्लास पाठ पढ़ुं से बर्तन एंट्रा दे सिक्स क्लास एडमिशन कर आदर्श विद्यालय श्रीराम आगे। खबर बा देली आपन को खबर देले सही मूल्यवान है ना आगे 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 पिला भी जानी पार ना हम एरिया किसी लोक भी जानी पार्न कहते कत बाहर कौन हो जानी पार ना तेणुक बैनर टा पढ़ले जदि न पढ़ पारे शुणिले आखपाख लोक अच्छे गाँव में पिला मैंने मन कहे सी अनलाइन अप्लाई करेंगे जदि भी कौन सी पिला अनलाइन अप्लाई करेंगे असुविधा है तेल स्कूल जाए अप्लाई करेंगे ये सुजोगता भी मत आज्ञा है मौजा आज्ञा हाँ रही जय जगन्नाथ जय तो फ्रेंड्स बुली बुली बर्तमान आम जाऊ बीरीबाटी आ कंदरपुर मार्केट को प्राय एपटे कौन कौन पंचायत सब गलु भाई टे कह दियो बर्तमान आम बेंकार पंचायत रु आसलुणु कलपड़ा पंचायत जाए बर्तमान कलपड़ा पंचायत रु बर्तमान आम बाहर एना के कंदरपुर दर्शक बंधु नमस्कार जय जगन्नाथ मु अविनाश साहू स्वागत करुच्ची आपन को मो चैनल अद्भुत ओडिशा को फ्रेंड्स आपन पे गोटे इंपोर्टेंट नोटिफिकेशन अच्छी एक्चुअली ओडिशा आदर्श विद्यालय संगठन जोटा कि आपणकर ओडिशा आदर्श विद्यालय आप जानते सारा ओडिशा रो जितेटा ब्लॉक 314टा ब्लॉक 314टा जगार 314टा आदर्श विद्यालय अच्छी आउ से आदर्श विद्यालय ऑनलाइन रजिस्ट्रेशन फ्रेंड्स आरंभ हो गलानी तो ऑनलाइन रजिस्ट्रेशन आपन नियति भाबरे जाइकिरी करंतु जो मानकर पिला माने सब क्लास 5th रे पढुचंती क्लास 6th रे पढुचंती 7th रे पढुचंती 8th रे पढुचंती जदि से माने आदर्श विद्यालय रे एडमिशन नबाक चाहुचंती ताले कहि दबाक चाहुची जे 25/10/2024 रु रजिस्ट्रेशन स्टार्ट हो जाइची आउ 20 November 2024 रे रजिस्ट्रेशन क्लोज हो जइबो आदर्श विद्यालय रे एंट्री करने गोटे एंट्रेंस परीक्षा देवाक पड़े तो स्टूडेंट्स मैंने जो मैंने इंटरेस्टेड अच्छा आदर्श विद्यालय पर मुझे कहीदेक चाहूँ जे मार्केट रे आदर्श विद्यालय गाइड्स भी मिलूँ तुम्हें जाकि गाइड्स किणीपर कि प्रिपेयर कर प्रीवियस ईयर क्वेश्चंस केमती आया सब कौली क्वेश्चन पड़ता से सब क्वेश्चन गुटा स्टडी करके से अनुसार तुम प्रिपेरेसन कर आदर्श विद्यालय एडमिशन नाक यू हाव टू गिव एन एंट्रेंस एक्जामिनेशन तुम्हें गोटे एंट्रेंस परीक्षा देवाक पड़ो तो से एंट्रेंस परीक्षा पर तुमको प्रिपेरेसन पड़ो दुईट मीडियम परीक्षा हम गोटे हूँ इंग्लीश मीडियम आ गोटे हूँ ओडिया मीडियम जो मैंने ओडिया मीडियम पढ़ुचान क्वेश्चन गुड़ा ओडिया आसो आटा सब ऑनलाइन से पचार जे तुम जो ऑनलाइन अप्लाई कर अप्लाई ऑनलाइन ही तुम्हें कर तो ऑनलाइन अप्लाई कला बेले से पचार जो तुम इंग्लीश मीडियम ना ओडिया मीडियम मीडियम ऑफ लैंग्वेज तो तुम ओडिया मीडियम पे ओडिया देवे ऑब्वियसली इंग्लीश मीडियम पे इंग्लीश देवे तो क्वेश्चन भी से हिसाब से क्वेश्चन भी प्रिंट होकर आसो इंग्लीश मीडियम पे इंग्लीश आसो ओडिया मीडियम पे ओडिया आसो तो पिला कहीदेक चाहूँ जो मैंने एडमिशन नाक चाहते आदर्श विद्यालय यू शुड क्वालिफाई द एंट्रेंस एग्जाम तो एंट्रेंस एग्जाम क्वालिफाई करिया कहले यू हैव टू स्टडी वर्क हार्ड इन ऑर्डर टू क्वालिफाई फॉर ओडिशा आदर्श विद्यालय स्कूल्स आ मुझे कहीदेक चाहिए जे 6th क्लास वी हैव 80 सीट्स आउ 7th क्लास वैकेंसी थाए जदि वैकेंसी थाए तो 7th क्लास पिला जो मैंने 6th रे पढ़ुचंती अन्य स्कूल रे तो से 7th क्लास में अप्लाई करेंगे आ जो मैंने 7th रे पढ़ुचंती अन्य स्कूल रे 8th क्लास में भी अप्लाई करेंगे बट से देखिए वैकेंसी अच्छी ना नहीं वैकेंसी अच्छी ना नहीं केमती जानवे तो से जो नोटिफिकेशन जो बाहरी जो जिते ऑनलाइन रे अप्लाई करेंगे से ही नोटिफिकेशन तुमको देखेदेव से ही ऑनलाइन रे ही से सब जिनस जदि ठीक से पढ़े से ऑनलाइन रे जहाँ कौन कौन लेखाई तो आपको वैकेंसी स्टेटस देखेदेव जदि गोटे 6th क्लास पे चाहूँगी 7th क्लास एंटर कर आदर्श विद्यालय तेणु सी 7th क्लास वैकेंसी अच्छी ना नहीं से ऑनलाइन रे देखिपर जो 8th क्लास पिला एंटर करा चाहूँगी आदर्श विद्यालय को से 7th क्लास पिला गोटे 8th क्लास पिला को आसा चाहिए आदर्श विद्यालय तो सी
ଅନଲାଇନ୍ ରେ ହିଁ ଦେଖିପାରିବ ଯେ ସେଭେନ୍ କ୍ଲାସ୍ ଯେ ଏଇଟ୍ଥ କ୍ଲାସ୍ରେ ଭେକେନ୍ସି ଅଛି କି ନାହିଁ, ଆଉ ସେଇଭଳି ଭାବରେ ନାଇନ୍ କ୍ଲାସ୍ ମଧ୍ୟ ଯେଉଁ ଗୋଟେ ଏଇଟ୍ କ୍ଲାସ୍ ପିଲା ଯେଉଁମାନେ ଅନ୍ୟ ସ୍କୁଲ୍ରେ ପଢ଼ୁଛି ସେ ନାଇନ୍ କ୍ଲାସ୍ରେ ଏଣ୍ଟର କରିବାକୁ ଚାହୁଁଛି, ତାକୁ ଲ୍ୟାଟେରାଲ୍ ଏଣ୍ଟ୍ରି ବୋଲି କୁହାଯାଏ। ଯେଉଁମାନେ ସେଭେନ୍ଥ କ୍ଲାସ୍ ଏଇଥ୍ କ୍ଲାସ୍ କି ନାଇନ୍ଥ କ୍ଲାସ୍ ଆସିବେ ସେମାନେ ଲ୍ୟାଟେରାଲ୍ ଏଣ୍ଟ୍ରି ବୋଲି ତାଙ୍କୁ କୁହାଯାଏ, ସେମାନେ ଲ୍ୟାଟେରାଲ୍ ଏଣ୍ଟ୍ରିରେ ହିଁ ସେଟା ଏଣ୍ଟ୍ରି କରିବେ। ଆଉ ଯେଉଁଟା ଫ୍ରେଶ୍ ଆଡମିସନ୍ ଯେଉଁଟା ଯେଉଁମାନେ ଫିଫ୍ଥ କ୍ଲାସ୍ରୁ ସିକ୍ସଥ କ୍ଲାସ୍ ଆସିବାକୁ ଚାହୁଁଛନ୍ତି ସେଇଟା ହେଉଛି ଡାଇରେକ୍ଟ ଆଡମିସନ୍, ସେଇଟା କିଛି ଲ୍ୟାଟେରାଲ୍ ଏଣ୍ଟ୍ରି ନାହିଁ। ଲ୍ୟାଟେରାଲ୍ ଏଣ୍ଟ୍ରି କେବଳ ସେଭେନ୍ଥ ଏଇଥ୍ ଆଉ ନାଇନ୍ଥ ପାଇଁ, ଆଉ ତା ପାଇଁ ସିଟ୍ସ ଅଛି ନା ନାହିଁ ଆପଣ ଅନଲାଇନ୍ ଗଲେ ଆପଣ ଜାଣିପାରିବେ। ଆଜି ହେଉଛି 27th October 2024 ସନ୍ଡେ ଅଛି, ଆଜି ମୁଁ ମୋ ସ୍କୁଲ୍କୁ ଆସିଛି ଆପଣମାନଙ୍କ ସହିତ ଏଣ୍ଟ୍ରାନ୍ସ ପରୀକ୍ଷା ବିଷୟରେ କଥା ହେବା ପାଇଁ। କିଛି ସମୟ ପରେ ମୁଁ ଏଇଠୁ ବାହାରିକି ଯାଇକି ଟିକିଏ ପ୍ରଚାର ପ୍ରସାର କରିବି ପବ୍ଲିକ୍ରେ, ଯେଉଁମାନେ ଜାଣିନାହାନ୍ତି ଆଦର୍ଶ ବିଦ୍ୟାଳୟ ବିଷୟରେ, ଯେଉଁମାନେ ଶୁଣିନାହାନ୍ତି କେବେ ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି, କଟକ ମୋ ନିଜ ସିଟି, ମୋ ନିଜ ବ୍ଲକ୍, ଆଉ ମାଲକାନଗିରି ଜିଲ୍ଲାରେ ଥିଲେ ଆପଣ ଫ୍ରେଣ୍ଡସ୍ମାନେ ତ ଜାଣିଥିବେ। ଟ୍ରାନ୍ସଫର୍ ହୋଇକି ବର୍ତ୍ତମାନ ମୁଁ ଆସିଛି କଟକ ସଦରକୁ, ତ ଏଇଠିକାର ଯେଉଁ ପବ୍ଲିକ୍ ମାନେ କେତେ ଆୱାର୍ ମୁଁ ଜାଣିନି, କାରଣ ଏଇଠି ତ ସ୍କୁଲ୍ସର ଅଭାବ ନାହିଁ, ମାଲକାନଗିରି ଜିଲ୍ଲାରେ ସିନା ସ୍କୁଲ୍ସର ଅଭାବ ଅଛି କିନ୍ତୁ କଟକରେ ତ ଅଭାବ ନାହିଁ। ତ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ମୁଁ ଜଣାଇବା ପାଇଁ ଏଇ ଭିଡ଼ିଓଟା କରୁଛି। ଆଉ କିଛି ସମୟ ପରେ ଯାଇକି ମୁଁ କିଛି ବ୍ୟାନର୍ସ ଲଗେଇବି ଯାଇକି ପବ୍ଲିକ୍ରେ, ଯାହାକି ଲୋକମାନେ ଜାଣିପାରିବେ ଯେ ଆଦର୍ଶ ବିଦ୍ୟାଳୟ ବୋଲି ଏମିତି କିଛି ଅଛି ଯେଉଁଠିକି ଫ୍ରି ଇଂଲିଶ ମିଡ଼ିୟମ୍ ସ୍କୁଲ୍, ଯେଉଁଠିକି ଫ୍ରି ଏଜୁକେସନ୍ ଆଉ କ୍ୱାଲିଟି ଏଜୁକେସନ୍ ମିଳୁଛି, ଆଉ ସବୁ ପ୍ରକାର ଫାସିଲିଟିସ୍ ଯେଉଁଟାକି ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲ୍ରେ ମିଳେ ଗଭର୍ଣ୍ଣମେଣ୍ଟରେ ମଧ୍ୟ ସେଇ ଏଜୁକେସନ୍ ଫାସିଲିଟିସ୍ ଗୁଡ଼ା ଅଛି। ଯେଉଁ ପିଲାମାନଙ୍କର ଟ୍ୟାଲେଣ୍ଟ ଅଛି, ଯେଉଁ ପିଲାମାନେ ନିହାତି ଭାବରେ ଟ୍ୟାଲେଣ୍ଟେଡ୍ ଆଉ ଏକ୍ଜାମ୍ ଦେଇକରି କ୍ୱାଲିଫାଏ କରିକି ଆଦର୍ଶ ବିଦ୍ୟାଳୟ ଆସିବାର ସାମର୍ଥ୍ୟ ରଖୁଛନ୍ତି, ସେ ପିଲାମାନଙ୍କୁ ପୁରା ୱେଲକମ୍ କରୁଛି ଆମ ଆଦର୍ଶ ବିଦ୍ୟାଳୟ। ବହୁତ ପିଲା ଆମର ଏଇଠୁ ପାସ୍ ଆଉଟ୍ ହେଇକି ଦେ ହାଭ୍ ବିକମ୍ ଡକ୍ଟର୍ସ, ଦେ ହାଭ୍ ଗୁଡ୍ ଡୁଇଙ୍ଗ୍ MBBS, ସେକେଣ୍ଡ ଇୟର୍ ପଢ଼ୁଛନ୍ତି, NDAରେ ଆଡମିସନ୍ ନେଇଛନ୍ତି। ବିଗତ 9 ବର୍ଷ ତଳୁ ଆମ ଆଦର୍ଶ ବିଦ୍ୟାଳୟ ଷ୍ଟାର୍ଟ ହେଇଥିଲା, ଆଉ ପ୍ରଥମେ ସେଇଟା ସବୁ EBB ବ୍ଲକ୍ରେ ହେଇଥିଲା। EBB କହିଲେ ଏଜୁକେସନାଲି ବ୍ୟାକୱାର୍ଡ ବ୍ଲକ୍, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ସେପଟେ ଏରିଆରେ ସବୁ ଖୋଲିଥିଲା ଆଦର୍ଶ ବିଦ୍ୟାଳୟ। ତ ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟ ସାରା ଓଡ଼ିଶାରେ ବ୍ୟାପି ଯାଇଛି, ଆଉ ସବୁ ପିଲାଗୁଡ଼ା ବେନିଫିଟେଡ୍ ବି ହେଉଛନ୍ତି, ଆଉ ପିଲାମାନଙ୍କୁ 11th ଆଉ 12th ଫ୍ରି କୋଚିଂ ମଧ୍ୟ ଦିଆଯାଉଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖାଲି ବୋର୍ଡ଼ ଏକ୍ଜାମ୍ସ ପାଇଁ ନୁହଁ, ସେମାନେ ପିଲାଙ୍କୁ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ବି ତାଙ୍କୁ ପ୍ରିପେୟାର କରନ୍ତି, ଯେମିତିକି NEET, JEE ଆଉ ବିଭିନ୍ନ ପ୍ରକାର NDA ଏକ୍ଜାମ୍ସ। ତ ବହୁତ ପିଲାମାନେ ଆମର ଅଲରେଡ଼ି ଦେ ଆର୍ MBBS ସେକେଣ୍ଡ ଇୟର୍ ପର୍ସ୍ୟୁ କରୁଛନ୍ତି, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ NDA ଯେଉଁଟାକି ସେଥିରେ ମଧ୍ୟ ଆଡମିସନ୍ ନେଇଛନ୍ତି, ଆଉ ବିଭିନ୍ନ ସ୍ଥାନରେ ସେମାନେ ନାଁ କରିଛନ୍ତି, ସ୍କୁଲ୍ ପାଇଁ ଲରେଲ୍ସ ଆଣିଛନ୍ତି, ତାଙ୍କ ବାପା ମାଆଙ୍କର ନାଁ ରଖିଛନ୍ତି। ତେଣୁ ମୁଁ କଂଗ୍ରାଚୁଲେଟ୍ କରୁଛି ସେହି ପିଲାମାନଙ୍କୁ ଯେଉଁମାନେ ଅଲରେଡ଼ି ସେମାନେ ସକ୍ସେସଫୁଲ୍ କ୍ୟାରିୟର୍ ବନେଇ ସାରିଲେଣି ଆଦର୍ଶ ବିଦ୍ୟାଳୟରୁ ପାସ୍ ଆଉଟ୍ ହେଇକି। ଆଉ ଯେଉଁ ପିଲାମାନେ ଆଗାମୀ ଦିନରେ ଭାବୁଛନ୍ତି ଯେ ମୁଁ ଆଦର୍ଶ ବିଦ୍ୟାଳୟରେ ଆଡମିସନ୍ ନେବି, ତ ସମସ୍ତଙ୍କୁ ଅଲ୍ ଦ ବେଷ୍ଟ। ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମ୍ BSc ଓଡ଼ିଶା କଣ୍ଡକ୍ଟ କରିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଯେଉଁଟାକି କଟକରେ ଅଛି। ଅନଲାଇନ୍ ଆପ୍ଲିକେସନ୍ ପାଇଁ ଆପଣ ଡାଇରେକ୍ଟଲି www.bseodisha.ac.in ଏଇଥିରେ ଯାଆନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏଇଟା ହେଉଛି ୱେବସାଇଟ୍, ସେଥିରେ ଯାଆନ୍ତୁ, ସେଥିରେ ଯାଇକି ଆପଣ ଅନଲାଇନ୍ ଫିଲ୍ଅପ୍ କରନ୍ତୁ, ପିଲାମାନଙ୍କ ଡିଟେଲ୍ସ ସେଥିରେ ଫିଲ୍ଅପ୍ କରନ୍ତୁ ପ୍ୟାରେଣ୍ଟସ୍ମାନେ, ଆଉ ସେମାନଙ୍କୁ ଏଣ୍ଟ୍ରାନ୍ସ ପରୀକ୍ଷା ଦେବାକୁ ଗୋଟେ ସୁଯୋଗ ଦିଅନ୍ତୁ, ସେମାନେ ଟ୍ରାଏ କରନ୍ତୁ, ଯଦି ସେମାନେ ଟ୍ରାଏ ପାଇଗଲେ ତ ବହୁତ ଭଲ କଥା। ଆଦର୍ଶ ବିଦ୍ୟାଳୟ କେଉଁଥିରେ କମ୍ ନାହିଁ, କୌଣସି ପ୍ରାଇଭେଟ୍ ସ୍କୁଲ୍ରୁ କମ୍ ନାହିଁ। ମୁଁ ଯେହେତୁ ଏ ସ୍କୁଲ୍ର ଗୋଟେ ପୁରୁଣା ଟିଚର୍, ଯେବେଠୁ ଆଦର୍ଶ ବିଦ୍ୟାଳୟ ସଂଗଠନ ଆରମ୍ଭ ହୋଇଛି ସେବେଠୁ ଏ ସଂଗଠନ ସହିତ ଜଡ଼ିତ, ମୁଁ ଡେଟ୍ସ ଗୁଡ଼ା ଆଉ ଥରେ ମୁଁ ଆପଣମାନଙ୍କ ପାଇଁ ଏଠି ଲେଖିଦେଉଛି, ଆଉ ଡେସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ନୋଟିଫିକେସନ୍ଟାକୁ ମୁଁ ପକାଇଦେଉଛି, ଆପଣମାନେ ସେଇଥିରେ ଯାଇକି ଦେଖିପାରିବେ। ଆଉ ନହେଲେ ଡାଇରେକ୍ଟଲି ଆପଣ କେଉଁ ବି କମ୍ପ୍ୟୁଟର କ୍ୟାଫେ ଦୋକାନକୁ ଯାଇକି, କୌଣସି କମ୍ପ୍ୟୁଟର ଦୋକାନକୁ ଯାଇକି ଯେଉଁଠି ଇଣ୍ଟରନେଟ୍ କନେକ୍ସନ୍ ଥିବ ସେଇଠି ଯାଇକି www.bscodisha.ac.in ମାରିକି ସେଇଠି ଆପଣଙ୍କ ଡକ୍ୟୁମେଣ୍ଟ ସବୁ ନେଇକି ଯାଇଥିବେ, ଯାଇକି ସେଇଠି ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ତାପରେ ଟେଣ୍ଟାଟିଭ୍ ଡେଟ୍, ଯେଉଁଟାକି ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁଦିନ ହେବ, ଯେଉଁଟାକି 10th January 2025, ସେହିଦିନ ଡେଟ୍ରେ ପ୍ରାୟ ପରୀକ୍ଷାଟା ହୋଇପାରେ, ତ ସେହିଦିନ ପାଇଁ ପ୍ରିପେୟାର କରନ୍ତୁ। ମାର୍କେଟ୍ରେ ଗାଇଡ଼୍ସ ମିଳୁଛି, ଯାଇକି ସେଇଠୁ ଆଦର୍ଶ ବିଦ୍ୟାଳୟ ଗାଇଡ଼୍ ମାଗନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସେଥିରେ ଦେଖିବାକୁ ମିଳିବ ଆପଣଙ୍କୁ, କେଉଁ ଷ୍ଟାଇଲ୍ର କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ସେଗୁଡ଼ା ଆପଣ ଦେଖି ଜାଣିପାରିବେ। ଅଲ୍ ଦ ବେଷ୍ଟ ପ୍ୟାରେଣ୍ଟସ୍ ଯେଉଁମାନେ ଚାହୁଁଛନ୍ତି ତାଙ୍କ ପିଲାଙ୍କୁ ଆଦର୍ଶ ବିଦ୍ୟାଳୟରେ ଆଡମିସନ୍ କରିବା ପାଇଁ, ଅଲ୍ ଦ ବେଷ୍ଟ ଷ୍ଟୁଡେଣ୍ଟସ୍ ଯେଉଁମାନେ ଚାହୁଁଛନ୍ତି ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ। ଆଉ ବର୍ତ୍ତମାନ ମୁଁ ବାହାରିବି ପବ୍ଲିକ୍ରେ, ଆଦର୍ଶ ବିଦ୍ୟାଳୟର ବ୍ୟାନର୍ ଲଗେଇବି, ଆମ ସ୍କୁଲ୍ ଯେଉଁଟାକି କଟକ ସଦର ବ୍ଲକ୍ରେ ଯାଉଛି, ତ ଆମ କଟକ ସଦର ବ୍ଲକ୍ ପାଇଁ ମୁଁ ଯାଇକି ଏଠିକାର ଯେଉଁ ହାଟ ଏରିଆ, କ୍ରାଉଡ଼େଡ଼୍ ଏରିଆ, ଗାଁ ଏରିଆରେ ଯାଇକି ଆଦର୍ଶ ବିଦ୍ୟାଳୟ ବିଷୟରେ ଆୱାର୍ କରିବି। ଯେଉଁମାନେ ଜାଣିନାହାନ୍ତି ଆଦର୍ଶ ବିଦ୍ୟାଳୟ ବିଷୟରେ ସେମାନେ ଜାଣିବେ, ଆଉ ସେ ବ୍ୟାନର୍ଟା ସେଠି ଲଗେଇବି ସେ ମାର୍କେଟ୍ ଏରିଆରେ, ସେମାନେ ସବୁ ଜାଣିବେ, ସେଠିକାର ପବ୍ଲିକ୍ମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବି, ଆଦର୍ଶ ବିଦ୍ୟାଳୟ ବିଷୟରେ କହିବି। ଆଉ ଯଦି ବି କେଉଁମାନେ ସବୁ ଆଦର୍ଶ ବିଦ୍ୟାଳୟରେ ପଢ଼ିବାକୁ ତାଙ୍କ ପିଲାମାନଙ୍କୁ ଚାହୁଁଛନ୍ତି, ତାଙ୍କୁ ଆଦର୍ଶ ବିଦ୍ୟାଳୟ ବିଷୟରେ ଜଣେଇବି। ତ ଷ୍ଟୁଡେଣ୍ଟସ୍ମାନଙ୍କୁ କହିଦେବାକୁ ଚାହୁଁଛି, ଆଉ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ କହିଦେବାକୁ ଚାହୁଁଛି, ଆପଣ ଯେଉଁ ବ୍ଲକ୍ରେ ପିଲାଟା ପାଠ ପଢ଼ୁଛି ସେଇ ବ୍ଲକ୍ରେ ନିହାତି ଭାବରେ ଗୋଟେ ଆଦର୍ଶ ବିଦ୍ୟାଳୟ ଥିବ, ଆପଣ ତା ପାଇଁ ଆପ୍ଲାଏ କରନ୍ତୁ। ପିଲା ଆପଣଙ୍କର ନିହାତି ଭାବରେ 6th କ୍ଲାସ୍ରୁ ସେଠି ଆଡମିସନ୍ ହେବ, ଫ୍ରେଶ୍ ଆଡମିସନ୍। ଆଉ ଯଦି ଲ୍ୟାଟେରାଲ୍ ଏଣ୍ଟ୍ରି ପାଇଁ ତାଙ୍କର ସିଟ୍ ଫାଙ୍କା ଥାଏ ସେଇଟା ବି ଦେଖନ୍ତୁ ଅନଲାଇନ୍ରେ, ଦେଖିଦେଇକି ଆପଣ ଜାଣିପାରିବେ। ମୌକା ଦିଅନ୍ତୁ ପିଲାକୁ ଏକ୍ସପ୍ଲୋର୍ କରିବା ପାଇଁ, ଗୋଟେ ନୂଆ ଏଜୁକେସନାଲ୍ ଆଭିନ୍ୟୁ ଏଇଟା। ଆଉ ଯଦି କେଉଁ ପିଲାର ପ୍ୟାରେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି ଗୋଟେ ପର୍ଟିକୁଲାର ବ୍ଲକ୍ରେ, ତାହେଲେ ସେଇ ବ୍ଲକ୍ରେ ମଧ୍ୟ ସେ ପିଲାଟା
ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବ। ତେଣୁ ମାତ୍ର ଗୋଟିଏ ବ୍ଲକ୍ରେ ହିଁ ପିଲାଟା ଆପ୍ଲାଏ କରିପାରିବ। ତେଣୁ ଯେଉଁ ବ୍ଲକ୍ରେ ଆପଣଙ୍କ ପିଲାଟା ପାଠ ପଢ଼ିପାରିବ, ଯେଉଁ ବ୍ଲକ୍ଟା ଆପଣଙ୍କ ଘର ପାଖରୁ ପାଖ, ସେହି ବ୍ଲକ୍ରେ ହିଁ ଆପଣ ଆପ୍ଲାଏ କରନ୍ତୁ। ବର୍ତ୍ତମାନ ମୁଁ ଯାଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବିଷୟରେ ପବ୍ଲିକ୍ ଆୱାରନେସ୍ କରିବା ପାଇଁ। କ୍ରାଉଡ଼େଡ଼୍ ପ୍ଲେସ୍କୁ ଯିବି, ପବ୍ଲିକ୍କୁ ଯିବି, ପବ୍ଲିକ୍ମାନଙ୍କୁ ଜଣେଇବି ଆଦର୍ଶ ବିଦ୍ୟାଳୟ ବିଷୟରେ, ବ୍ୟାନର୍ ମାରିବି ଆଉ ପବ୍ଲିକ୍ମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବି। ସୋ ଆଇ ୱେଲକମ୍ ୟୁ ଅଲ୍, ଚାଲନ୍ତୁ ଯିବା ଦେଖିବା, ଲେଟ୍ସ ଗୋ। ଏଇଟା କେଉଁ ମାର୍କେଟ? ତ ଫ୍ରେଣ୍ଡସ୍, ଶ୍ରୀରାମ ମାର୍କେଟ ଏରିଆରେ ବର୍ତ୍ତମାନ ଆମେ ବ୍ୟାନର୍ ଲଗାଉଛୁ, ଆଉ ବ୍ୟାନର୍ ଲଗାଇବାରେ ମୋତେ ସହଯୋଗ କରୁଛନ୍ତି ଆମର ପ୍ରଦୀପ ଭାଇ, ଯେ କି ଆମର ନାଇଟ୍ ୱାଚମ୍ୟାନ୍। ଭାଇ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ କ'ଣ ବ୍ୟାନର୍ ଲଗେଇକି କ'ଣ ଆମକୁ? ନାଇଁ ନାଇଁ, ଆପଣଙ୍କ ସାଥେ ବ୍ୟାନର୍ଟା ଆମର ଶ୍ରୀରାମ ମାର୍କେଟ ଲାଗିବ, ତାପରେ ଆମେ ବେଙ୍କାଟ ମାର୍କେଟକୁ ଯିବୁ। ଆଜ୍ଞା, ବେଙ୍କାଟ ମାର୍କେଟରୁ ତାପରେ ବିରିବାଟି କନ୍ଦକୁ ଯିବାର ଅଛି। ଠିକ୍ ଅଛି, ଠିକ୍ ଅଛି, ହଉ, ଧନ୍ୟବାଦ ଭାଇ। ତ ସିଏ ମୋତେ ହେଲ୍ପ କରୁଛନ୍ତି ବ୍ୟାନର୍ ଲଗାଇବାରେ, ସେ ଯେହେତୁ ଏଠିକାର ଲୋକାଲ, ତ ସିଏ ନିହାତି ଭାବରେ ମାର୍କେଟ ଉପରେ ତାଙ୍କର ବେଶୀ ନଲେଜ୍ ଅଛି। ମୁଁ ତାଙ୍କ ସାଙ୍ଗରେ ଆସିଛି ଏଇଠି ବ୍ୟାନର୍ ଲଗେଇକି ମାର୍କେଟରେ, ଆଗକୁ ଯେଉଁ ଗାଁ ଗୁଡ଼ା ପଡ଼ିବ, ଯେଉଁ ମେନ୍ ମାର୍କେଟ ଗୁଡ଼ା ପଡ଼ିବ, ସେଇଠି ଯାଇକି ବ୍ୟାନର୍ ଗୁଡ଼ା ଲଗେଇବି। ସୋ ଫ୍ରେଣ୍ଡସ୍, କିପ୍ ୱାଚିଂ। ଏଇଟା ବେଣ୍ଡକାର ମାର୍କେଟ ନାଇଁ କି? ଆଜ୍ଞା, ଆପଣ ପିଲାମାନେ ସବୁ ସ୍କୁଲରେ ପାଠ ପଢୁଛନ୍ତି? ଆଜ୍ଞା। ଆଚ୍ଛା, କେଉଁ କେଉଁ କ୍ଲାସ୍ ସବୁ ପଢୁଛନ୍ତି? ଆଜ୍ଞା, ଆଚ୍ଛା ଆଚ୍ଛା, ପଞ୍ଚମରେ କିଏ ପଢୁଛି କି? ପଞ୍ଚମ ଷଷ୍ଠ? ଆଚ୍ଛା, ଯଦି ପଞ୍ଚମ ଷଷ୍ଠରେ ପିଲା, ଯଦି ପଞ୍ଚମ ଷଷ୍ଠରେ ପିଲା ପଢୁଥିବେ ହେଲା, ତାହେଲେ ଆମର ଆଦର୍ଶ ବିଦ୍ୟାଳୟ, ଆମ ଇଂଲିଶ ମିଡ଼ିୟମ୍ ସ୍କୁଲ, ବୁଝିଲେ, ନିଃଶୁଳ୍କ ଆମର ପାଠପଢ଼ା, ଇଂଲିଶ ମିଡ଼ିୟମ୍ 6ରୁ 12 ପର୍ଯ୍ୟନ୍ତ, 11 12 ବି ଅଛି, ପ୍ଲସ୍ ଟୁ ଭଳିଆ ଭାବନ୍ତୁ, କଲେଜ ଭଳିଆ। ତେଣୁ ସେଇଠି ମାଗଣା ପାଠପଢ଼ାର ସୁବିଧା ରହିଛି ଆମର ଶ୍ରୀରାମରେ, ଶ୍ରୀରାମ ଆଦର୍ଶ ବିଦ୍ୟାଳୟ। ଶ୍ରୀରାମ ଆଦର୍ଶ ବିଦ୍ୟାଳୟ ଦେଖିଛନ୍ତି ନା ନାହିଁ? ଆଜ୍ଞା, ତେଣୁ ପିଲାମାନଙ୍କୁ ପଠେଇବେ ହେଲା, ଆପ୍ଲାଏ କରିବା, ଅନଲାଇନ୍ ଆପ୍ଲାଏ ଅଛି ହେଲା। ଆପଣ ଯଦି ଅନଲାଇନ୍ ଆପ୍ଲାଏ କରିବାର, ଯେକୌଣସି କମ୍ପ୍ୟୁଟର ଦୋକାନ ଗଲେ ସେ କରିଦେବେ, ନହେଲେ ଆମ ସ୍କୁଲ ଆସିକି ଆପଣ କରିଦେଇପାରିବେ ହେଲା। ଆଜ୍ଞା, ହଉ, ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ। ତ ଅଲମୋଷ୍ଟ ବ୍ୟାନର୍ ଇଜ୍ ରେଡ଼ି, ବହୁତ ବଢ଼ିଆ ଜାଗାରେ ଲଗେଇଛନ୍ତି। ମଉସା, ଆପଣଙ୍କର ଇଏ ଦୋକାନ ଉପରେ ଲାଗିଲା ବ୍ୟାନର୍ଟା, ଆଉ ଧନ୍ୟବାଦ। ନା ନାଇଁ, ମଉସା ବି ଟୋକା ଅଛନ୍ତି। Got a ticket to nowhere, come and fly away with me tonight. Can you stay till the morning? Can you tell me that everything's alright? Lose my mind and I'm falling for you. ଆପଣଙ୍କର ନାତି ନାତୁଣି ପିଲାମାନେ ଅଛନ୍ତି କି ପାଠ ପଢିବା ପାଇଁ? ଯଦି ପଞ୍ଚମ କ୍ଲାସରେ ପାଠ ପଢୁଥିବେ ତାହେଲେ ପିଲାମାନଙ୍କୁ କହିବେ ତାଙ୍କର ଅନଲାଇନ୍ରେ ଆପ୍ଲାଏ କରିବେ, ଯଦି ଅନଲାଇନ୍ରେ ଆପ୍ଲାଏ ନ କରିପାରିବେ। ନାଇଁ, ଆମର ଇଂରାଜୀ ମାଧ୍ୟମରେ ଶିକ୍ଷା ଦିଆଯାଉଛି ହେଲା, ଗୁଣାତ୍ମକ ଶିକ୍ଷା, ପୁରା ଭଲ ଶିକ୍ଷା ଇଂରାଜୀ ମାଧ୍ୟମରେ, ଇଂଲିଶ ମିଡ଼ିୟମ୍, ଆଉ ଷଷ୍ଠରୁ ଆରମ୍ଭ କରିକି ଦ୍ୱାଦଶ ପର୍ଯ୍ୟନ୍ତ ଅଛି, 12 ପର୍ଯ୍ୟନ୍ତ। ଆଚ୍ଛା, ଷଷ୍ଠ ସପ୍ତମରେ ବି ପିଲା ଆସିପାରିବେ ହେଲା, ସିଟ୍ ଅଛି, ଅଷ୍ଟମରେ ବି ପିଲା ଆସିପାରିବେ, ସିଟ୍ ଅଛି ହେଲା। ଆପଣ ଅନଲାଇନ୍ ସେଇଟା ଆପ୍ଲାଏ କରିବେ, ଆଉ ଏଇଟା ଆମର ଆଦର୍ଶ ବିଦ୍ୟାଳୟ ଶ୍ରୀରାମ, ଶ୍ରୀରାମରେ ଅଛି ଆଉ ହେଲା। ଆଉ ଏଇଟା ମାଗଣା, ମାନେ ଆପଣଙ୍କର କୌଣସି ଫିସ୍ ନାହିଁ? ନାହିଁ, ଫିସ୍ ପଡ଼ିବନି। ଆଜ୍ଞା, ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ। ଆଜ୍ଞା, ନମସ୍କାର, ଇଏ ଆମର ଆମେ ଆସିଛୁ ଆଦର୍ଶ ବିଦ୍ୟାଳୟ ଶ୍ରୀରାମରୁ ଆସିଛୁ, ତେଣୁ ଆମର ଆଦର୍ଶ ବିଦ୍ୟାଳୟ ଶ୍ରୀରାମ ପ୍ରତ୍ୟେକଟି ବ୍ଲକ୍ରେ ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ଅଛି, ଷଷ୍ଠରୁ ଆରମ୍ଭ କରିକି ଦ୍ୱାଦଶ ପର୍ଯ୍ୟନ୍ତ ଅଛି। ଆଚ୍ଛା, ସେଇଠି ନିଃଶୁଳ୍କ ପାଠ ପଢ଼ିବେ ପିଲା, ଇଂଲିଶ ମିଡ଼ିୟମ୍ରେ ପାଠ ପଢ଼ିବେ, ଆଉ କୌଣସି ଫିସ୍ ନାହିଁ। ଆଉ ଯେଉଁ ପିଲା ସେଇଟା ଏଣ୍ଟ୍ରାନ୍ସ ପରୀକ୍ଷା ଦିଅନ୍ତି, ଯେଉଁ ପିଲା ଇଚ୍ଛା କରିବେ, ଆପଣଙ୍କର ଯଦି ନାତି ନାତୁଣି କିଏ ଅଛନ୍ତି ହେଲା, ପଞ୍ଚମରେ ପଢୁଛନ୍ତି, ଷଷ୍ଠକୁ ଆସିବାକୁ ଚାହୁଁଛନ୍ତି, କାରଣ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ଅଛି, ସପ୍ତମରେ ବି ପିଲା ଆସିପାରିବେ, ତିନିଟା ସିଟ୍ ଅଛି ହେଲା। ତେଣୁ ଆପଣ ଅନଲାଇନ୍ରେ ସେଇଟା ଆପ୍ଲାଏ କରିବେ, ଆପ୍ଲାଏ କଲେ ଯଦି ପିଲା ପାଇଲେ, ପିଲା ସେଇଠି ପାଠ ପଢ଼ିବେ, ଆଉ ବହୁତ ବଢ଼ିଆ ଶିକ୍ଷା ସେଇଠି ମିଳେ, କିଛି ଅସୁବିଧା ନାହିଁ ହେଲା। ଆମେ ସେଇ ସ୍କୁଲରୁ ଆସିଛୁ, ମୁଁ ସେଇଠିକାର ଜଣେ ଶିକ୍ଷକ। ଆଜ୍ଞା, ହଉ, ଆପଣ ଯଦି ପିଲାମାନେ ଥିବେ କି ଆପଣ ପଡ଼ୋଶୀରେ କେଉଁ ପିଲାମାନେ ଯଦି ପଞ୍ଚମ ଷଷ୍ଠ ପଞ୍ଚମ ପଢ଼ୁଥିବେ ତାଙ୍କୁ ଟିକେ ଜଣେଇଦେବେ। ଆଜ୍ଞା, ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ। ଆଜ୍ଞା,
ଭାଇ ଜୟ ଜଗନ୍ନାଥ ଚାଲିଛି ବେପାର ଆଜ୍ଞା ଆଉ ଆଦର୍ଶ ବିଦ୍ୟାଳୟର ପ୍ରଚାର ପ୍ରସାର ପାଇଁ ଆମେ ଆସିଛୁ ଗାଁ ଗାଁ ବୁଲି ବୁଲିକି ଆଉ ଯେଉଁମାନେ ଜାଣିନାହାନ୍ତି ଆଦର୍ଶ ବିଦ୍ୟାଳୟ ବିଷୟରେ ଇଂରାଜୀ ମାଧ୍ୟମରେ ଶିକ୍ଷା ଦିଆଯାଉଛି ସେଠି ପଞ୍ଚମରୁ ଯେଉଁମାନେ ପିଲାମାନେ କି ଯେଉଁଠି ପ୍ରାଇମେରୀ ପଢ଼ୁଛନ୍ତି କି ଅପର ପ୍ରାଇମେରୀ ପଢ଼ୁଛନ୍ତି ସେମାନେ ଯେଉଁ ଇଂଲିଶ ମିଡ଼ିୟମରେ ଏଠି ଆମ ଶିକ୍ଷା ଦିଆଯାଉଛି ବୁଝିଲେ ଇଂଲିଶ ମିଡ଼ିୟମ ଏଜୁକେସନ୍ ତେଣୁ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ଅଛି ଟୁଏଲ୍ଥ କ୍ଲାସ୍ ପର୍ଯ୍ୟନ୍ତ ମାନେ ପ୍ଲସ୍ ଟୁ ଭଳିଆ ଭାବନ୍ତୁ ନିଃଶୁଳ୍କ ଫ୍ରି ଆଉ ଡ୍ରେସ୍ ପାଇଁ ବି ଭତ୍ତା ମିଳିବ ୟୁନିଫର୍ମ ପାଇଁ ବହି ମଧ୍ୟ ମାଗଣା ତେଣୁ ପିଲାମାନଙ୍କୁ ଯଦି ଆପଣଙ୍କର ପଡ଼ୋଶୀରେ କିଏ ଅଛନ୍ତି ତା ଆପଣଙ୍କୁ ଯଦି ପିଲାମାନେ ଅଛନ୍ତି ତାଙ୍କୁ ଏଥିରେ ଏଣ୍ଟ୍ରାନ୍ସ ପରୀକ୍ଷା ତା ପାଇଁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ ହେଲା ବ୍ୟାନର୍ରେ ମାରିଦେଇଛି ବାକି ଯଦି ଆପଣ ଅନଲାଇନ୍ ଏଠି କୌଣସି ସୁବିଧା ନାହିଁ ଆପଣ ସ୍କୁଲ୍ ବି ଆସିକି ସେଠି ଆଜ୍ଞା ସୁବିଧା ଅଛି ନା ଆଜ୍ଞା ହଉ ଧନ୍ୟବାଦ ଜୟ ଜଗନ୍ନାଥ ଲୋକାଲ୍ ଯେଉଁମାନେ ପବ୍ଲିକ୍ ଅଛନ୍ତି ସେମାନଙ୍କୁ ଆମେ ଟଚ୍ କରୁଛୁ ଏଠିକାର ଆମର ଯେଉଁ କଟକ ସଦର ବ୍ଲକ୍ ଭିତରେ ଯେଉଁ ଗାଁ ଗୁଡ଼ା ସବୁ ଅଛି ଇଣ୍ଟିରିୟର୍ ଭିଲେଜେସ୍ ଗୁଡ଼ା ସେଠି ପହଞ୍ଚିକି ଆମେ ତାଙ୍କ ସହିତ ଇଣ୍ଟରାକ୍ଟ କରୁଛୁ ତାଙ୍କ ପିଲାମାନେ କେଉଁଠି ପାଠ ପଢ଼ୁଛନ୍ତି କ'ଣ କରୁଛନ୍ତି ସୋ ସେମାନଙ୍କ ଏରିଆରେ ଆମେ ବ୍ୟାନର୍ ମଧ୍ୟ ଲଗାଉଛୁ ଯେଉଁ ଗୋଟେ ୱାଇଡ଼୍ ପବ୍ଲିସିଟି ହେବ ଆଦର୍ଶ ବିଦ୍ୟାଳୟର ବହୁତ ଲୋକ ଜାଣିନାହାନ୍ତି ଟାଉନ୍ ଭିତରେ ଜାଣିନାହାନ୍ତି କିନ୍ତୁ ଗାଁ ଭିତରେ ଆମର ମଫସଲ ଭିତରେ ଲୋକ ଜାଣିନାହାନ୍ତି ତେଣୁ ସେଥିପାଇଁ ଆମେ ଆସିଛୁ ଏଠି ପ୍ରଚାର ପ୍ରସାର କରିବା ପାଇଁ ମୁଁ ଆଦର୍ଶ ବିଦ୍ୟାଳୟର ଜଣେ ଶିକ୍ଷକ ପ୍ରଧାନ ଶିକ୍ଷକ ତେଣୁ ମୁଁ ଆସିଛି ଏଠିକାର ପ୍ରଚାର ପ୍ରସାର କରିବା ପାଇଁ ଆପଣ ଏଠିକାର ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ପଞ୍ଚମରେ ପଢ଼ୁଛନ୍ତି କି ଷଷ୍ଠରେ ପଢ଼ୁଛନ୍ତି ସେମାନେ ନିହାତି ଭାବରେ ସେମାନେ ପାଠ ପଢ଼ିବେ ଇଂରାଜୀ ମାଧ୍ୟମରେ ହଁ ଇଂଲିଶ ମିଡ଼ିୟମ ଏଜୁକେସନ୍ ଆମେ ଦେଉଛୁ ଇଂରାଜୀ ମାଧ୍ୟମରେ ପାଠ ପଢ଼ିବେ ଆଉ ନିଃଶୁଳ୍କ ପଢ଼ିବେ ଫ୍ରି ଡ୍ରେସ୍ ପାଇଁ ମଧ୍ୟ ୟୁନିଫର୍ମ ପାଇଁ ମଧ୍ୟ ଭତ୍ତା ଦିଆଯାଉଛି ଖାତା ବହି ମଧ୍ୟ ମାଗଣା ବହି ଗୁଡ଼ା ମାଗଣା ଦିଅ ଖାତା ନୁହଁ ବହି ଗୁଡ଼ା ସବୁ ମାଗଣା ଦିଆଯାଉଛି ଆଉ ଆମର ସ୍କୁଲ୍ ହେଉଛି ଶ୍ରୀରାମରେ ଶ୍ରୀରାମ ଯେଉଁ ଆପଣଙ୍କ ଗାଁଟା ସେଇଠି ଆଦର୍ଶ ବିଦ୍ୟାଳୟ ଆମର ଅଛି ପ୍ରତ୍ୟେକଟି ବ୍ଲକ ଓଡ଼ିଶାର ପ୍ରତ୍ୟେକଟି ବ୍ଲକରେ ନାଇଁ ଗାଡ଼ି ଆସିବନି ଆପଣ ପିଲାଙ୍କୁ କେମିତି ଧର ଏପଟରେ ଚାରି ପାଞ୍ଚଟା ପିଲା ଯାଉଛନ୍ତି ତାର ସେମାନେ ଗୋଟେ ଗାଡ଼ି କଲେ ପିଲାଟା ନେଇଗଲେ ବାକି ସେତିକି ବୋଧେ ଆପଣଙ୍କର ଖାଲି ଆଉ ଆଗାମୀ ଦିନରେ ସେଠି ହଷ୍ଟେଲ ବି ହେବାର ଅଛି ଚାଲିଛି ଆପଣ କେବେ ଯାଇକି ସେପଟେ ବୁଲି ଆସନ୍ତୁ ଦେଖିବେ ବଏଜ୍ ହଷ୍ଟେଲ ଗାର୍ଲସ ହଷ୍ଟେଲ ତିଆରି ଚାଲିଛି ତେଣୁ ଆଜ୍ଞା ଆଜ୍ଞା ଠିକ ଅଛି ସେଟା ଆମେ ଚେଷ୍ଟା କରିବା କିନ୍ତୁ ଆଗାମୀ ଦିନରେ ହଷ୍ଟେଲ ହେଇଯିବ ଯଦି ପିଲା ଆଉ ଯିବା ଆସିବା କରିବା ଦରକାର ନାହିଁ ପିଲା ସେଇଠି ରହିଲା ପାଠ ପଢ଼ିଲା ହଷ୍ଟେଲ ପିଲା ରହିପାରିବେନି ପ୍ରୋସିଜର ଆପଣ ଅନଲାଇନ୍ ପକେଇ ଦେଇଛନ୍ତି ଅଲରେଡ଼ି ଆଚ୍ଛା ପକେଇଲା ତାପରେ ତ ତାର ଶୁଣନ୍ତୁ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ନଭେମ୍ବର 20 ତାପରେ ହେଉଛି ଆପଣଙ୍କର ଯେଉଁ ଆଡମିଟ୍ କାର୍ଡ଼ ବାହାରିବ ପରୀକ୍ଷା ହାରାହାରି ସେଇ ଜାନୁଆରୀ 10 ଦିନ ପରୀକ୍ଷା ହେବ ବୋଲି ଟେଣ୍ଟାଟିଭ୍ ଡେଟ୍ ନାଇଁ ସ୍କୁଲରେ ଆଜ୍ଞା ଆପଣ ଏଇ ସାଇଜ୍ ସ୍କୁଲରେ ହେଇପାରେ କି କେଉଁ ସେଣ୍ଟର ଦେଇପାରନ୍ତି ହେଲା ସେଣ୍ଟର ଆପଣ ଆଡମିଟ୍ କାର୍ଡ଼ ତା ଆଗରୁ ଆଡମିଟ୍ କାର୍ଡ଼ ବାହାରିବ ଆଡମିଟ୍ କାର୍ଡ଼ ବାହାରିଲେ ଆପଣ ଅଟୋମେଟିକ୍ ଆଡମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଅନଲାଇନ୍ ଆପଣ ସ୍କୁଲରୁ ଆଣନ୍ତୁ ଆପଣ ଅନଲାଇନ୍ ବି କେଉଁଠୁ କାଢ଼ିପାରିବେ କିଛି ଅସୁବିଧା ନାହିଁ ହେଲା ଆପଣ ମେନ୍ କଥା ହେଉଛି ୱେବସାଇଟ୍କୁ ଯାଇକି ଆପଣ ଜାଣିପାରିବେ ନୋଟିସ୍ ପାଇପାରିବେ ଯେ ଆଡମିଟ୍ କାର୍ଡ଼ ବାହାରିଲା ବୋଲି ସେଇଟା ବି ଜଣା ହେଇଯିବ ଆପଣମାନଙ୍କୁ ଜଣା ହେଇଯିବ ଯେ ନୋଟିସ୍ ଆଡମିଟ୍ କାର୍ଡ଼ ବାହାରିଲା ବୋଲି ଆପଣ ଅନଲାଇନ୍ ଟିକେ ଚେକ୍ କରୁଥିବେ ପକେଇଲା ପରେ 50 ନେବା ପାଇଁ କି ଯୋଜନା ରଖିଥିଲୁ ଆଜ୍ଞା ସେ ଟିକେ ଇଏ ହେଇଗଲା ସେଟା ଅନଲାଇନ୍ ପକେଇଗଲା 6th ହଁ ହଁ ଆଜ୍ଞା 6th ହିଁ ଷ୍ଟାର୍ଟ ହେଉଛି ଆଜ୍ଞା ତେଣୁ ଆପଣ ତ ଆପ୍ଲାଏ କରିସାରିଲେଣି ତେଣୁ ସେ ଏଣ୍ଟ୍ରାନ୍ସ ପରୀକ୍ଷା ଦେବ ସେଇ ପାଖାପାଖି ସେ ଜାନୁଆରୀ 10 ହିଁ ସ୍ଥିର କରାଯାଇଛି ସେ ତାଠୁ ଆଗକୁ ହେଇପାରେ ପଛକୁ ହେଇପାରେ ସେଟା କହିହେବନି ସେଟା ଆପଣ ନୋଟିଫାଇ କରାହବ ଆଜ୍ଞା ଆଜ୍ଞା ହଉ ବହୁତ ବହୁତ ଧନ୍ୟବାଦ ଆଜ୍ଞା ଜୟ ଜଗନ୍ନାଥ ଓଡ଼ିଶାର ପ୍ରତ୍ୟେକଟି ବ୍ଲକରେ ବୁଝିଲେ ଏଇ ଜିନିଷଟା ଆମର ପ୍ରଚାର ପ୍ରସାର ହେଉଛି ପ୍ରତ୍ୟେକଟି ବ୍ଲକରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ଅଛି ଯଦି ପିଲାମାନେ ଆପଣଙ୍କର ପାଠ ପଢ଼ୁଛନ୍ତି ନିହାତି ଭାବରେ ଆପଣ ତାଙ୍କୁ ଏଇଟା ଅନଲାଇନ୍ ହେଲା ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ ଦେଖନ୍ତୁ ପୁରା ଲେଖା ହେଇଛି ଅନଲାଇନ୍ରେ ଆପ୍ଲାଏ କରିବେ www.edu.in କିମ୍ବା bscodisha.ac.in ହେଲା ଏଇଥିରେ ଯାଇକି ଅନଲାଇନ୍ ଆପ୍ଲାଏ କରିବେ ହେଲା ଆଉ ନିଃଶୁଳ୍କ ମାନେ ଗୁଣାତ୍ମକ ଇଂରାଜୀ ମାଧ୍ୟମ ଶିକ୍ଷା 6th-12 ପର୍ଯ୍ୟନ୍ତ ପ୍ରତ୍ୟେକଟି ବ୍ଲକରେ ଓଡ଼ିଶାର ପ୍ରତ୍ୟେକଟି ବ୍ଲକରେ ଅଛି ଆଦର୍ଶ ବିଦ୍ୟାଳୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସେ ଯୁଗ ଗଲା ଯେ ପଇସା ଥିଲେ ଇଂଲିଶ ମିଡ଼ିୟମରେ ପଢ଼ିପାରିବ ବାସ୍ ଟ୍ୟାଲେଣ୍ଟ ଥିଲେ ପିଲା ଇଂଲିଶ ମିଡ଼ିୟମରେ ପଢ଼ିପାରିବ ବାସ୍ ଖାଲି ଏଣ୍ଟ୍ରାନ୍ସ ପରୀକ୍ଷା ଦେବ ଏଣ୍ଟ୍ରାନ୍ସ ପରୀକ୍ଷା ଦେବାର ଅଛି ନାଇଁ ଯଦି ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଥିଲା ତାହେଲେ ଓଡ଼ିଆ ତାର ଇଂରାଜୀ ଓଡ଼ିଆ ମାଧ୍ୟମରେ ସେ ପରୀକ୍ଷାଟା ଦେବ ଏଣ୍ଟ୍ରାନ୍ସ ପରୀକ୍ଷା ଆଚ୍ଛା ଏଣ୍ଟ୍ରାନ୍ସ ପରୀକ୍ଷା ଦେଲା ପରେ ତାହେଲେ ସେ ସ୍କୁଲ ଆସିବ ସେତେବେଳେ ତାକୁ ଇଂରାଜୀ ମାଧ୍ୟମରେ ତାକୁ ଟ୍ରେନିଂ ଦେଇକି ତାକୁ ଠିକ୍ କରାଯିବ
ଚାରିଟା ପରୀକ୍ଷା କରୁଛନ୍ତି, ପିଲା ଷ୍ଟାଣ୍ଡାର୍ଡ ଅଛି ନା ନାହିଁ, ପିଲାର କେତେ ସେମିତି ଯାଉଛି ନା ନାହିଁ, ସବୁ କରିକି ଭଲ ପିଲାଙ୍କୁ ପଠା ହେଉଛି। ଯେଉଁ 100 ପିଲା ଅଛନ୍ତି ତା'ର 25 ପିଲା ମାଟ୍ରିକ୍ ପରୀକ୍ଷା ଦେବେ, ଆଉ ଅନ୍ୟମାନେ ସେ ନଭେମ୍ବରରେ ଦଶମରେ ପଢ଼ିବେ। ନଭେମ୍ବର ଅଲଗା ସ୍କୁଲରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଇ ଆଡ଼ୁ କରିଛନ୍ତି, ଚାରିଟା ପରୀକ୍ଷା ଦେଉଛନ୍ତି ପିଲା। ସେଇଟା ତ ଆପଣ ପିଲାଙ୍କୁ ମପାଯାଉଛି, ପିଲାଙ୍କୁ ମାପନ୍ତି ଯେ ସେମାନେ କେତେ ବର୍ତ୍ତମାନ ଅନଲାଇନ୍ ଯୁଗ ହେଇଗଲା, ଇଂଲିଶ ଯୁଗ ହେଇଗଲା, ବର୍ତ୍ତମାନ ଓଡ଼ିଆର ପ୍ରଶ୍ନ ଉଠୁନି। ତେଣୁକରି ପିଲା ଯେତେ ଡେଭଲପ୍ କରେ ଇଂଲିଶ ମିଡ଼ିୟମ୍, ସବୁ ତ ଇଂଲିଶ ଚାଲାଇ, ସବୁ ଅନଲାଇନ୍ ଚାଲା। ଆମେ 20 ବର୍ଷ ହେଲା ପାଠ ପଢ଼ୁଥିଲୁ, ଅଲଗା ଥିଲା, ଅଲଗା ପିଲାମାନଙ୍କର ଅଲଗା ହେଇଗଲା। ଦେଖନ୍ତୁ ଆମେ ଯେତେବେଳେ ମାଟ୍ରିକ୍ ପରୀକ୍ଷା ଥିଲା ଏତେ ଏସ୍ଟିଡ଼ି କି ଅଲଗା ଚାରି ପ୍ରକାର ପରୀକ୍ଷା ହେଇସାରିବ, ପିଲା ଷ୍ଟାଣ୍ଡାର୍ଡ ହେଇ ନାହିଁ, ନହେଲେ ସ୍କୁଲର ନାଁ ପଡ଼ିବ ନା। ବର୍ତ୍ତମାନ ବର୍ତ୍ତମାନ ଆପଣଙ୍କର ପିଲା ଯଦି କୌଣସି ପିଲା ପଞ୍ଚମ କ୍ଲାସ୍ ପାଠ ପଢ଼ିଥାଏ, ତାର ଅନଲାଇନ୍ରେ ଆପ୍ଲାଏ କରିପାରିବେ, ମାନେ ସିକ୍ସରେ ଆଡ଼ମିସନ ପାଇଁ। ଯଦି ଆଖପାଖରେ ଅଛନ୍ତି ଭାଇଙ୍କର ପିଲା କି ସାଇ ପଡ଼ିଶାର ପିଲାମାନେ, ତାଙ୍କୁ ମାନେ ଜଣେଇଦେଲେ ସିଏ ବି ଅନଲାଇନ୍ରେ ଆପ୍ଲାଏ କରିଦେବେ। ଅନଲାଇନ୍ରେ ଆପ୍ଲାଏ କରିଦେଲା ପରେ ତାପରେ ଯାଇ ଏଣ୍ଟ୍ରାନ୍ସ ଦେବେ, ଏଣ୍ଟ୍ରାନ୍ସ ଦେଲା ପରେ କ୍ୱାଲିଫାଇ କଲେ ତ ଆଡ଼ମିସନ କରିବେ ଆଉ। ଆଉ ସବୁ ଉତ୍ତର ଫ୍ରି, ପିଲାଙ୍କର ଖାଇବା ବହିପତ୍ର ପୋଷାକ ଏସବୁ ମାଗେ। ତ ଫ୍ରେଣ୍ଡସ୍, ପ୍ରଦୀପ ଭାଇଙ୍କ ସାହାଯ୍ୟରେ ଆଜି ଆମେ ଇଭିନିଂଟା ପୁରା ସନ୍ଡେ ଇଭିନିଂ 27 ତାରିଖ ଆଜି 27 ଅକ୍ଟୋବର 2024 ତାଙ୍କରି ସାହାଯ୍ୟରେ, କେବଳ ତାଙ୍କରି ଯୋଗୁଁ ମୁଁ ସବୁ ଗାଁ ଗାଁ ବୁଲିକି ପ୍ରତ୍ୟେକ ପଞ୍ଚାୟତ କଟକ ସଦରର ପ୍ରାୟ ସବୁ ନିୟର ଆବାଉଟ୍ ପଞ୍ଚାୟତ ଇଣ୍ଟିରିୟର ରିମୋଟ୍ ପଞ୍ଚାୟତ ବୁଲାବୁଲି କରିକି ପ୍ରଦୀପ ଭାଇଙ୍କ ସାଙ୍ଗରେ ଆମର ଯେ ଭାଇ, ତମ ପୁରା ନାଁଟା କହିଦିଅ। ପ୍ରଦୀପ୍ତ କୁମାର ସେଠୀ। ପ୍ରଦୀପ୍ତ କୁମାର ସେଠୀ ଭାଇଙ୍କ ସାଙ୍ଗରେ ବୁଲାବୁଲି କରିକି ମୁଁ ଆଜି ଫାଇନାଲି କମ୍ପ୍ଲିଟ୍ କଲି ସବୁ ଜାଗାରେ ବ୍ୟାନର୍ ବନେଇବାର, ଯେଉଁ ଆମର ଅଭିଯାନଟା କମ୍ପ୍ଲିଟ୍ ହେଲା। ପ୍ରଚାର ପ୍ରସାର କେମିତି ହେଉଛି, କେମିତି ହେଲା, ସେଇଟା ତ କେବଳ ପବ୍ଲିକ୍ ମାନେ କେତେଟା ଫର୍ମ ପଡ଼ିବ ଆମ ଆଦର୍ଶ ବିଦ୍ୟାଳୟରେ କେବଳ ସେଇ ଜିନିଷ ହିଁ କହିବ, ଓନ୍ଲି ଟାଇମ୍ ୱିଲ୍ ଟେଲ୍। ଆଉ ତେଣୁ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିକାର ଆଦର୍ଶ ବିଦ୍ୟାଳୟ ସଂଗଠନର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟର ପ୍ରଚାର ପ୍ରସାରଟା, ଆପଣ କାଇଣ୍ଡଲି ଆମକୁ ଦୟାକରି ଜଣାଇବେ କମେଣ୍ଟ ଦ୍ୱାରା। ଆଉ ଯଦି କିଛି ଡାଉଟ୍ ରହିଲା ଆପଣମାନଙ୍କର, କିଛି ଯଦି କୌଣସି କ୍ୱେରି ରହିଲା, ଆପଣ କମେଣ୍ଟ ସେକ୍ସନ୍ରେ ପଚାରିପାରନ୍ତି, ଡାଉଟ୍ ପଚାରିପାରନ୍ତି, କ୍ୱେରି ପଚାରିପାରନ୍ତି। ଆଉ ମୁଁ କେତେଟା ଡେସ୍କ୍ରିପ୍ସନ୍ ବକ୍ସରେ କେତେଟା ଆପଣଙ୍କର ଯେଉଁ ନୋଟିଫିକେସନ୍ ଗୁଡ଼ା ପଠାଇଦେବି ଫ୍ରେଣ୍ଡସ୍, ତ ସେଇଟା ନୋଟିଫିକେସନ୍ ଗୁଡ଼ା ଫଲୋ କରନ୍ତୁ। ଫଲୋ କଲା ପରେ ଆପଣ ତାପରେ ଅନଲାଇନ୍ ଯାଇକି ଆପ୍ଲାଏ କରନ୍ତୁ, ଯେତେ ଶୀଘ୍ର ଆପ୍ଲାଏ କରନ୍ତୁ, କାରଣ ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 28 ଅଫ୍ ନଭେମ୍ବର 2024 ହେଉଛି ଲାଷ୍ଟ ଡେଟ୍। ତେଣୁ ଲାଷ୍ଟ ଡେଟ୍କୁ ଜମା ଜଗନ୍ତୁନି, ଏ ମାସ ଭିତରେ ଚେଷ୍ଟା କରିଦିଅନ୍ତୁ, ଏ ମାସ ଭିତରେ କରିଦେବା ପାଇଁ, କିମ୍ବା ଆର ମାସ 15 ତାରିଖ ସୁଦ୍ଧା କରିଦେବାକୁ ଚେଷ୍ଟା କରନ୍ତୁ। ଓକେ ଫ୍ରେଣ୍ଡସ୍, ଥ୍ୟାଙ୍କ ୟୁ ସୋ ମଚ୍। ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ।